ନମସ୍କାର ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆସନ୍ତୁ ଆଜି ଆମେ ଆଲୋଚନା କରିବା କବି ରମାକାନ୍ତ ରଥଙ୍କ କବିତା ସଂକଳନ ଗୁଡ଼ିକ ସମ୍ପର୍କରେ କବି ରମାକାନ୍ତ ରଥ ଶ୍ରୀରାଧା କବିତା ଗ୍ରନ୍ଥ ପାଇଁ ସରସ୍ୱତୀ ସମ୍ମାନ ଉଣେଇଶହ ବୟାନବେ ମସିହାରେ ପାଇଛନ୍ତି ଏବଂ ସାମଗ୍ରିକ କୃତି ପାଇଁ ସେ ସାହିତ୍ୟ ଭାରତୀ ଦୁଇହଜାର ଛଅ ମସିହାରେ ପୁରସ୍କାର ବିଜେତା ଅଟନ୍ତି ଆସନ୍ତୁ ତାଙ୍କର କବିତା ସଂକଳନ ଗୁଡ଼ିକ ପ୍ରଥମେ ମସିହା ହିସାବରେ ଜାଣିବା ତା'ପରେ ଗୋଟେ ପରେ ଗୋଟିଏ କବିତା ସଂକଳନକୁ ଆମେ ଆଲୋଚନା କରିବା ତାଙ୍କର ପ୍ରଥମ କବିତା ସଂକଳନ କେତେ ଦିନର ଉଣେଇଶହ ବାଷଠି ମସିହା ଅନେକ କୋଠରୀ ଉଣେଇଶହ ସତଷଠି ମସିହା ସନ୍ଦିଗ୍ଧ ମୃଗେୟା ଉଣେଇଶହ ଏକସ୍ତରି ମସିହା ସପ୍ତମ ଋତୁ ଉଣେଇଶହ ସତସ୍ତରି ମସିହା ସଚିତ୍ର ଅନ୍ଧାର উনৈশশ বয়াশী মচহ শ্ৰীৰাধা উনৈশ পঞ্চাশী মচহ শ্ৰী পলাতক উনৈশ ছয়ানবে মচহা সীমান্ত বাছ উত্ত বাছ দজাৰ দুই মচা ফেৰি চাহিলে দৈহজাৰ চাৰি নজা নজা কহ কহু দুাৰ পাঁচ সবুদিনে সেই পাখে দুই হাজাৰ নল হৃদয় গণিতজাৰ চৌদ ପବନରେ ଚିତ୍ରାଙ୍କନ ଦୁଇହଜାର ଚଉଦ ଆସନ୍ତୁ ଏହି ସଂକଳନଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ସର୍ବପ୍ରଥମେ କେତେ ଦିନର ସଂକଳନ ଉଣେଇଶହ ବାଷଠି ମସିହାରେ ଏହା ପ୍ରକାଶିତ ଏହି କବିତା ସଂକଳନଟିରେ ସ୍ଥାନିତ କବିତାଗୁଡ଼ିକ ମଧ୍ୟରେ ଭୟ କବିତାଟି ଉଣେଇଶହ ପଞ୍ଚାବନ ମସିହାରେ ପ୍ରକାଶିତ ବାଘାବଲୋକନ ଉଣେଇଶହ ସତାବନ ମସିହାରେ ପ୍ରକାଶିତ ସେହିପରି ଅନ୍ୟ ଏକ କବିତା ଗରୁଡ଼ ଅନ୍ୟ କବିତାଗୁଡ଼ିକ ମଧ୍ୟରେ ପାରିଷଦର ରାତ୍ର ଘଣ୍ଟା ଯାହାକି ଝଙ୍କାର ପତ୍ରିକାରେ ଉଣେଇଶହ ପଞ୍ଚାବନ ମସିହାରେ ପ୍ରକାଶିତ ସେହିପରି ଚିଲ କବିତାଟି ଝଙ୍କାର ପତ୍ରିକାରେ ଉଣେଇଶହ ପଞ୍ଚାବନ ମସିହାରେ ପ୍ରକାଶିତ ଶୀତ ଉଣେଇଶହ ସତାବନ ମସିହାରେ ପ୍ରକାଶିତ ଧର୍ମପଦର ଆତ୍ମହତ୍ୟା ଉଣେଇଶହ ପଞ୍ଚାବନ ମସିହାରେ ପ୍ରକାଶିତ ଚନ୍ଦ୍ରମାର ଚୂଡ଼ି ଯେଉଁଥିରେ କି ମୁଖ୍ୟ ଚରିତ୍ର ଭାବରେ ଚନ୍ଦ୍ରାବେହେରାଣୀ ଆସୁଛି ନବଗୁଞ୍ଜର କବିତାରେ ମୁଖ୍ୟ ଚରିତ୍ର ଭାବରେ ମାଳତୀ ପୁତଳିକା କବିତାରେ ସମାଜର ବୈଷମ୍ୟ ପ୍ରପୀଡ଼ିତ କେତୋଟି ଆତ୍ମାକୁ ଏଠି କୁହାଯାଇଛି କେତୋଟି ଆତ୍ମାଙ୍କ ସମ୍ପର୍କରେ କୁହାଯାଇଛି ପରାସ୍ତ ମୁହୂର୍ତ୍ତ ଜୀବନର ସ୍ୱାଦ ଉପଭୋଗ କରିନଥିବା ମଣିଷର ପରାଜିତ ମୁହୂର୍ତ୍ତର କାହାଣୀ ବର୍ଣ୍ଣିତ ଏଥିରେ ইন্দুমতী কবিতায় সাীত্বর স্বর দেখা যায়, খরা যাকি কি আশার প্রতীক ভাবে ব্যবহার করাছি লণ্ঠন কবিতায় ভদ্র ও মধ্যবিত্ত আধুনিক মানিষার আর্তনাদ এবং অন্তর্দহন এর বর্ণিত ঘটা কবিতা এক কবিতা স্তাণুর জঙ্গল অন্য এক কবিতা আত্মজ্ঞান সেইপর অন্যদিন ଚୌପହରା ଆହା କେଡ଼େ ଖାବଡ଼ା ତ୍ରିସଙ୍କୁ ଅନ୍ୟ ଏକ ସଂକଳନ ଅନେକ କୋଠରୀ ଉଣେଇଶହ ସତଷଠି ମସିହାରେ ଏହା ପ୍ରକାଶିତ ଅନେକ କୋଠରୀର ଶୈଳୀ କଥା ଯଦି ଦେଖାଯାଏ ଏହା ସମ୍ପୂର୍ଣ୍ଣ ଗଦ୍ୟ ଛନ୍ଦକୁ ହିଁ ମାନି ନେଇଛି ଅନେକ କୋଠରୀର କାବ୍ୟ ଭାବନା ମୁଖ୍ୟତଃ ସମୟ ମୃତ୍ୟୁ ଓ ଦେହାନ୍ତ ଚେତନାକୁ ନେଇ ଗତି କରିଅଛି ଏହି ଅନେକ କୋଠରୀ କବିତା ସଂକଳନରେ ସ୍ଥାନିତ ଅନନ୍ତ ଶୟନ କବିତାରେ କବି କହୁଛନ୍ତି ତମର ଚୌଦିକି ମୃତ୍ୟୁ ଏବଂ ତା'ର ଥଣ୍ଡା ଥଣ୍ଡା ହାତ ଚିପିବାକୁ ଆସେ ତମ ବେକ ସେହିପରି ଅନ୍ୟ ଏକ କବିତା ଯୀଶୁଖ୍ରୀଷ୍ଟ ଏହି କବିତାରେ କିଏ ଜାଣେ କାଲି ତୁମେ ମୃତ୍ୟୁ ସଙ୍ଗେ ଠୋକର ଖାଇବ କୁହାଯାଉଛି କିଏ ଜାଣେ କାଲି ତୁମେ ମୃତ୍ୟୁ ସଙ୍ଗେ ଠୋକର ଖାଇବ ସେହିପରି ଅନ୍ୟ ଏକ କବିତା ସୂର୍ଯ୍ୟାସ୍ତର ଶବ ସଂସ୍କାର ଏଥିରେ କୁହାଯାଉଛି ଦକ୍ଷିଣ ଦିଗରୁ ଶୁଭେ କିଳିକିଳା ହସ ଶାଗୁଣାର୍ ଆଉଥରେ କହି ରଖୁଛି ଦକ୍ଷିଣରୁ ଦକ୍ଷିଣ ଦିଗରୁ ଶୁଭେ କିଳିକିଳା ହସ ଶାଗୁଣାର ସେହିପରି ଅନ୍ୟ ଏକ କବିତା ଜନ୍ମଦିନ ଏଥିରେ କୁହାଯାଉଛି ଦେଖିଲି ଯେ ତୁମର ଶରୀର କ୍ରମଶଃ ଆରକ୍ତ ହୁଏ ଏକ ନୂଆ ମୃତ୍ୟୁର ପ୍ରଭାତେ ଅନ୍ୟ ଏକ କବିତା ବର୍ଷା ଋତୁ ମାଂସ ମଧ୍ୟ ଲୁଗା ପରି କାଳକ୍ରମେ ହୁଏ ପୁରାତନ ପରିତ୍ୟକ୍ତ ହୁଏ କେଉଁ ଶ୍ମଶାନର କଦମ୍ବ ଡାଳରେ ସେପରି ବାଘ ଶିକାର ବିମାନରେ ଯାତ୍ରା ଅନ୍ୟତମ ବିମାନ ଦୁର୍ଘଟଣାରେ ମୃତ୍ୟୁ ଜହ୍ନରାତି ଅନ୍ୟ ଏକ କବିତା ସଂକଳନ ସନ୍ଦିଗ୍ଧ ମୃଗୟା ଉଣେଇଶହ ଏକସ୍ତରି ମସିହାରେ ଏହା ପ୍ରକାଶିତ ଏହି ସନ୍ଦିଗ୍ଧ ମୃଗେୟା କବିତା ସଂକଳନଟିରେ ମୋଟ ବତିଶ କୋଟି କବିତାକୁ କୁକ୍ଷିଗତ କରି ପ୍ରାୟ ଚାରି ବର୍ଷ ବ୍ୟବଧାନରେ ପ୍ରକାଶ ପାଇଅଛି କବିତା ଗ୍ରନ୍ଥଟି ଏହି କବିତା ସଂକଳନରେ ସ୍ଥାନିତ କବିତାଗୁଡ଼ିକ ମଧ୍ୟରେ ଦିଗ୍ବିଜୟ ସମୁଦ୍ର କୂଳ ସ୍ମୃତି ସମୟକୁ ଚାରୋଟି ଚୋରା ଚାହାଣୀ ବାର୍ଦ୍ଧକ୍ୟ ବସନ୍ତ ଋତୁ ସେ ସକଳ ମୃତ୍ୟୁରେ ବା ସେ ସକଳ ମୃତ୍ୟୁ କବିତାରେ କହୁଛନ୍ତି ଯେ ମୁଁ ଖାତିର କରୁନାହିଁ ମୋତେ ଚାହିଁ ବସିଥିବା ଶାଗୁଣାମାନଙ୍କୁ ଅନ୍ୟ ଏକ କବିତା କଳାହସ କଳାହସରେ କହୁଛନ୍ତି କୌଣସି ଶିଶୁର ମୃତ୍ୟୁ ଜନିତ ସ୍ମୃତିରେ କାବ୍ୟ ନାୟକ ଆକ୍ରାନ୍ତ ଏହି କବିତାଟିରେ କୌଣସି ଶିଶୁର ମୃତ୍ୟୁ ଜନିତ ସ୍ମୃତିରେ କାବ୍ୟ ନାୟକ ଆକ୍ରାନ୍ତ ଅଟନ୍ତି ବିଶେଷ କରି କବି ରମାକାନ୍ତ ରଥଙ୍କର ପ୍ରତ୍ୟେକ କବିତାକୁ ଯଦି ଆମେ ଅନ୍ବେଷଣ କରିବା ସେଠାରେ ମୃତ୍ୟୁ ଚେତନା ହିଁ ନିହାତି ସ୍ପଷ୍ଟବାରୀ ହୋଇଥାଏ ଅତିଥି ସତ୍କାର ମୃତ୍ୟୁକୁ ଏକ ବରଣୀୟ ଅତିଥି ଭାବରେ ଆମନ୍ତ୍ରଣ କରି ଆଣି ଓ ତା ସହିତ ପୁଅକୁ ପଠାଇ ଦେଇ ସ୍ତ୍ରୀକୁ କାବ୍ୟ ନାୟକ ନାନାଦି ସନ୍ତନା ଦିଏ ଏହି ଅତିଥି ସତ୍କାର କବିତାରେ ଅନ୍ୟ ଏକ କବିତା ମାଷ୍ଟରାଣୀ ସେହିପରି ଆଉ ଏକ କବିତା ରାଣୀ ଯାହାକି ଝଡ଼କୁ ମୃତ୍ୟୁର ଅନ୍ୟ ରୂପ ଭାବେ ସେ ଦେଖିଛନ୍ତି ଉପରୋକ୍ତ ସମସ୍ତ କବିତା ଉପରୋକ୍ତ ସମସ୍ତ କବିତାରେ କବିଙ୍କର କାରୁଣ୍ୟ ଭାବକୁ ସ୍ପଷ୍ଟ ବାରି ହୁଏ ସେହିପରି ଅନ୍ୟ କବିତାଗୁଡ଼ିକ ମଧ୍ୟରେ ଭିକାରୁଣୀର ବରାନୁଗମନ ମାଧବୀର ପଞ୍ଚତ୍ରିଂଶତମ ଜନ୍ମତିଥିରେ ସେହିପରି ଗ୍ରୀଷ୍ମ ଋତୁରେ ରେଳଯାତ୍ରା ମୃତ୍ୟୁକୁ ଦେଖିଲେ ଭାରି ହସମାଡ଼େ ଏହି କବିତାଟିରେ କବି କହୁଛନ୍ତି ମୃତ୍ୟୁକୁ ଦେଖିଲେ ଭାରି ହସମାଡ଼େ ମୃତ୍ୟୁ ଏକ ଚପଳ ବାଳକ ବଙ୍କାଢଙ୍କା ଅକ୍ଷରରେ ବାଜ୍ୟ କଥା ଲେଖୁଛି କାନ୍ଥରେ ବାର୍ଦ୍ଧକ୍ୟ ଟାପ ରାଓ ବା ଦାସୀଙ୍କର ହେଲେ ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାରେ କବି ମୃତ୍ୟୁ ସମ୍ପର୍କରେ ଏହିଭଳି କହୁଛନ୍ତି ଠିକ୍ ସେହିଭଳି ଅନ୍ୟ ଏକ କବିତା ହେମଲତାର ମୃତ୍ୟୁ ଯାହାକି ଆଉ ଏକ କବିତା ହୃଦୟେଶ୍ୱରୀ ଏଠାରେ ତାଙ୍କର ସବୁଠାରୁ ପରିଚିତ ବହୁ ପରିଚିତ କବିତା ସଂକଳନଟି ହେଉଛି ସପ୍ତମ ଋତୁ ଉଣେଇଶହ ସତସ୍ତରୀ ମସିହାରେ ପ୍ରକାଶିତ ଏହି ସପ୍ତମ ଋତୁକୁ ଆଧାର କରି ସମାଲୋଚକ ଦାସରଥୀ ଦାସ ଲେଖିଛନ୍ତି ମୃତ୍ୟୁ ଲୋକରେ ଋତୁସପ୍ତମ ସନ୍ଦିଗ୍ଧ ମୃଗେୟାର ଦୀର୍ଘ ଛଅ ବର୍ଷ ପରେ କବି ରମାକାନ୍ତ ରଥଙ୍କ ଚତୁର୍ଥ କବିତା ସଂକଳନ ସପ୍ତମ ଋତୁ ଉଣେଇଶହ ସତସ୍ତରୀ ମସିହାରେ ପ୍ରକାଶ ପାଏ ଯାହାକି ତାଙ୍କୁ ଅଧିକ କାବ୍ୟିକ ପ୍ରତିଷ୍ଠା ଆଣିଦେଇଛି ଏହି ସଂକଳନର ମୁଖବନ୍ଧକୁ ମହାପାତ୍ର ନୀଳମଣି ସାହୁ ଆକଳନ କରି ମନ୍ତବ୍ୟ ବ୍ୟକ୍ତ କରିଛନ୍ତି ଏହି କବିତା ସଂକଳନ ଗୁଡ଼ିକରେ ସ୍ଥାନିତ କବିତାଗୁଡ଼ିକ ମଧ୍ୟରେ ଦ୍ୱିତୀୟ ବିଚାର କବିତା ଏଥିରେ ଜୀବନ ପ୍ରେମ ଓ ମୃତ୍ୟୁ ଭାବନା ସପ୍ତମ ଋତୁର କବିତାମାନଙ୍କୁ ଆଦ୍ୟ ପ୍ରାନ୍ତ ଆକ୍ରାନ୍ତ କରି ରହିଛି ବା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଘେରି ରହିଛି ବୋଲି କୁହାଯାଉଛି ଅନ୍ୟ ଏକ କବିତା ପ୍ରେମପତ୍ର ସେହିପରି ଏକ କବିତା ବିଚ୍ଛେଦର ଦୁଇଟି ମଧ୍ୟାନ୍ତର ହଠାତ୍ ଦିନେ ତମେ ଚାଲିଯିବା ପରେ ଚିତ୍ର ପ୍ରତିମା ଯାହାକି ଅତି ବାସ୍ତବବାଦୀ କବିତାଟିଏ ତମ ଭାଗ୍ୟ ଯାଅ ନାହିଁ ଆମର ବିମର୍ଶ ଭାଗ୍ୟ ଜନନୀର ସ୍ନେହ ନର୍ତ୍ତକୀ ଶିଷ୍ଟାଚାର ଉଜ୍ଜଳ ଭବିଷ୍ୟତ ଦୂରଦୃଷ୍ଟି ଶାଗୁଣା ମରିବାକୁ ଯାଉଥିବା ଲୋକ ବୁଡ଼ି ମରିବା ଧିବର ଜେଝାବାଟ ଜେଝାବାଟ କବିତାରେ ପ୍ରଶାସନ ସେବା ଉଚ୍ଚ କର୍ତ୍ତୃପକ୍ଷଙ୍କ ଜୀବନାନୁଭୂତି ଏଥିରେ ବର୍ଣ୍ଣିତ ଏ ସମସ୍ତ କବିତା ଉଣା ଅଧିକେ ମୃତ୍ୟୁ ଚେତନାକୁ ବହନ କରିଛନ୍ତି ତାଙ୍କ ଚେତନାରେ ମୃତ୍ୟୁ ଦୁଇ ପ୍ରକାର କବି ରମାକାନ୍ତ ରଥଙ୍କ ଚେତନାରେ ମୃତ୍ୟୁ ଦୁଇ ପ୍ରକାର ଏକ ମୃତ୍ୟୁ ଜୀବନ ମୃତ୍ୟୁବେଳେ ଅନ୍ୟଟି ଦେହାନ୍ତ ମୃତ୍ୟୁ ଅଟେ ସେହିପରି ତାଙ୍କର ଆଉ ଏକ କବିତା ଏକଦା ଶରୀର ମୋର ଗୃହସ୍ଥ ଜନନୀର ସ୍ନେହ ଏହି ସଂକଳନର କବିତାମାନଙ୍କରେ ମୁଁ ଓ ତୁମେର ସଂଳାପ ବେଶୀ ଶୁଣିବାକୁ ମିଳେ ଆତ୍ମୀୟ ଶତ୍ରୁତାର ଚାରିଟି କବିତା ଆଉ ଏକ କବିତା ଆତ୍ମୀୟ ଶତ୍ରୁତାର ଚାରିଟି କବିତା ତୁମେ ଚାଲିଯିବା ପରେ ଶିଷ୍ଟାଚାର ଧନୀ ପ୍ରତି ଭୃତ୍ୟର ଉକ୍ତି ହଜିଲା ଦିନ ଆଉ ଏକ କବିତା ସଂକଳନ ସଚିତ୍ର ଅନ୍ଧାର ଉଣେଇଶହ ବୟାଅଶୀ ମସିହାରେ ଏହା ପ୍ରକାଶିତ ଏହି ସଂକଳନଟି ସମୁଦାୟ ବାଉନ ଗୋଟି କବିତାକୁ କୁକ୍ଷିଗତ କରି ପ୍ରକାଶିତ ଏହି ସଂକଳନଟିରେ ପାଞ୍ଚ ବର୍ଷର ବ୍ୟବଧାନ ଥିଲେ ମଧ୍ୟ କବିତାମାନଙ୍କରେ ତାଙ୍କ ରଚିତ ସପ୍ତମ ଋତୁ କାବ୍ୟ ଚେତନାର ପରିବହନ ନାହିଁ ବରଂ ଉତ୍ତରଣ ରହିଛି ବୋଲି କୁହାଯାଏ ଏହି କବିତା ସଂକଳନଟିରେ ସ୍ଥାନିତ କବିତାଗୁଡ଼ିକ ମଧ୍ୟରେ ସ୍ୱର୍ଗଠାରୁ ଭିନ୍ନ ସ୍ୱର୍ଗ ପରମାୟୁ ଅଦୃଷ୍ଟର ସୁବାସିତ ବେଳ ଏହି ନଈକୂଳରେ ଗୋଟିଏ ସମ୍ବନ୍ଧ ଶେଷେ ଥରେ ହେଲେ ବିଗତ ବିଫଳ ପ୍ରେମ ଏଥିରେ ପ୍ରକାଶିତ ଶେଷରେ ମୁଁ ନିଜେ ଆଉ ଏକ କବିତା ଶରତର ରାତିଟିଏ ଅନ୍ୟ ଏକ କବିତା ତମେ ଆଜି ମନେ ପଡ଼ ଆଉ ଏକ କବିତା ଆମେ ଦୁହେଁ ତମେ ହିଁ ତମେ ହିଁ କବିତାରେ ଦଶଟି ପ୍ରେମ ଚେତନା ସମ୍ବଳିତ ପ୍ରଥମେ ତ୍ରୈମାସିକ ଇସ୍ତାହାର ପତ୍ରିକାରେ ପ୍ରକାଶ ପାଇଥିଲା ଉଣେଇଶହ ଅଣସତୁରି ମସିହାରେ ତମେ ହିଁ କବିତାଟି ଦଶଟି ପ୍ରେମ ଚେତନା ସମ୍ବଳିତ ପ୍ରଥମେ ଏହା ତ୍ରୈମାସିକ ଇସ୍ତାହାର ଇସ୍ତାହାର ପତ୍ରିକାରେ ପ୍ରକାଶ ପାଇଥିଲା ଉଣେଇଶହ ଅଣସତୁରି ମସିହାରେ ସେହିଭଳି ସ୍ଥାୟୀ ବାସିନ୍ଦା ଅନ୍ୟ ଏକ କବିତା ସ୍ଥାୟୀ ବାସିନ୍ଦା ଯେଉଁଥିରେ କି ମୃତ୍ୟୁରେ ହିଁ ମିଳେ ସ୍ଥାୟୀ ବାସିନ୍ଦା କହିଲେ ମୃତ୍ୟୁ ପରେ ହିଁ ସ୍ଥାୟୀ ବାସିନ୍ଦା ଜଣେ ହେବ ବା ମୃତ୍ୟୁରେ ହିଁ ମିଳେ ବୋଲି କୁହାଯାଉଛି ଚତୁର୍ଦିଗେ ସବୁ ସମୟରେ ଅନେକ କବିତା ଚତୁର୍ ଦିଗେ ସବୁ ସମୟରେ ମୃତ୍ୟୁର ଇସାରା ଓ ଦେହାନ୍ତର ପରିକଳ୍ପନା ଏଥିରେ ସ୍ପଷ୍ଟବାରୀ ହୁଏ ଆଉ ଏକ କବିତା ଆତ୍ମୀୟତାର ତିନୋଟି ପର୍ଯ୍ୟାୟ ଅନ୍ୟ ଏକ କବିତା କର୍ଫ୍ୟୁ ଆଉ ଏକ କବିତା ସମ୍ବନ୍ଧ ପ୍ରବହମାନ ସମୟକୁ ନର୍କର ସମୟ ଭାବେ ଏହି ସମ୍ବନ୍ଧ କବିତାରେ କୁହାଯାଇଅଛି ଅନ୍ୟ ଏକ କବିତା ଯଶୋଧା ସେହିପରି ଶ୍ରୀରାଧା କାବ୍ୟ ବା ଶ୍ରୀରାଧା କବିତା ସଂକଳନଟି ଏକଷଠି ସେହିପରି ଶ୍ରୀରାଧା କବିତା ସଂକଳନଟି ଉଣେଇଶହ ପଞ୍ଚାଅଶୀ ମସିହାରେ ପ୍ରକାଶିତ ଏକଷଠିଟି ଛୋଟ ବଡ଼ କବିତାର ସୁନ୍ଦର ସଜିକରଣ ମଧ୍ୟରେ ରାଧାକୃଷ୍ଣଙ୍କ ପ୍ରଣୟ କାହାଣୀ ଏଥିରେ ବର୍ଣ୍ଣିତ ଏଥିରେ ଶ୍ରୀରାଧାଙ୍କର ମାନସିକତାକୁ ପ୍ରକାଶ କରାଯାଇଛି ଶ୍ରୀ ପଳାତକ ଅନ୍ୟ ଏକ କବିତା ସଂକଳନ ଉଣେଇଶହ ଛୟାନବେ ମସିହାରେ ଏହା ପ୍ରକାଶିତ ଅଠାବନ ଗୋଟି କ୍ଷୁଦ୍ର କବିତାର ସମାହାରରେ ଶ୍ରୀ ପଳାତକ କବିତା ସଂକଳନଟି ପ୍ରକାଶିତ ଅଟେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ଯଦି ଭଲ ଲାଗିଥାଏ ନିହାତି ମୋ वीडियो टी को लाइक करिबे शेयर करिबे मो चैनल को सब्सक्राइब करने जमार भी भूलिबे नहीं रहुची नमस्कार